ओं नमो भगवते वासुदेवाय। त्रयोदश अध्याय। विदुर बोले अंधराय, जेमते गला हिमालय। प्राण छाड़िला जोग बले, ए कथा त्रयोदशे बोले। सुतवाच विदुर तीर्थ यात्रा क्रमे, मिलिले मैत्रेय आश्रमे। केते हे दिन तहि केते हे दिन तहि रही, आत्मार तत्व ज्ञान पाई। हस्तिना नगरे विश्वासे, मिलिले धृतराष्ट्र पासे। जानिबा पाई तार गति, स्वभावे साधु धीर मति। मैत्रेय आगे जेबा प्रश्न, କରି ପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦେ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମ ସୁତ, ବନ୍ଧୁ ଆଗମେ କୃତ କୃତ୍ୟ। ସଙ୍ଗମେ ଘେନି ଚାରି ଭାଇ, ପୂଜିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ନୃପ, ସଞ୍ଜୟ ପୁଣି କୃପି କୃପ। ଗାନ୍ଧାରୀ ଦ୍ରୌପଦୀ ସହିତେ, ସୁଭଦ୍ରା ଉତ୍ତରା ସಮೇତେ। ଆଗେ ଗମନ୍ତି ଦେବୀ କୁନ୍ତି, ଅନେ ସୁହୃଦ ବନ୍ଧୁ ଜ୍ଞାତି। ପାଣ୍ଡୁର ଯେତେ ବନ୍ଧୁ ଜନେ, ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଦେହେ, ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ, ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ, ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି, ରାଜନ କରେ କର ଧରି। ବିଦୁରେ ବସାଇ ଆସନେ, ପାଶେ ଭୁଞ୍ଜାଇ ସୁଖ ମନେ। ତାର ବଦନ ରାଜା ଚାହିଁ, ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରେ ପ୍ରୀତି ବାଣୀ, ଯେମନ୍ତେ ସର୍ବଲୋକ ଶୁଣି। ଯୁଧିଷ୍ଠିର ବାଚ ଭୋତାତ କହୁଁ ତୋ ଅଗ୍ରତେ, ଆମ୍ଭ କୁଶଳ ତୋର ଚିତେ। ସ୍ମରଣ କରୁ ତୀର୍ଥାଟନେ, ବନ ଗହନ ପଥ ଶ୍ରମେ। ଦେଶନେ ପକ୍ଷୀ ପକ୍ଷ ତଳେ, ବାଳକେ ଉଡ଼ନ୍ତି ନିରୋଳେ। ତୁମ୍ଭର ଛାୟା ଆଶ୍ରେ କରି, ସକଳ କଷ୍ଟକୁ ପାଶୋରି। ବିପଦ ଦଶା ଯେତେ ହୋଇ, ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ, ଅଗ୍ନି ଦହନ ମହାଘୋରେ। ବିଷ ଭକ୍ଷଣ ଆଦି ଯେତେ, ତୁ ଆଗେ କହିବି ମୁଁ କେତେ। ଅନେକ ଅନେକ ଆପଦ ପ୍ରମାଦୁ, ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି, ଭ୍ରମଣ କଲୁ ବସୁନ୍ଧରି। ଉଦାସୀ ପଥିକ ଲକ୍ଷଣେ, ଏକାନ୍ତେ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ, ଏ ପଥ ଶ୍ରମ କେହ୍ନେ ହରୁ। ଭ୍ରମିଣ ଅବନୀ ମଣ୍ଡଳେ, ତୀର୍ଥ ଆଶ୍ରମ ପୁଣ୍ୟ ସ୍ଥଳେ। ତୁହର ପ୍ରାୟ ସାଧୁ ଯେତେ, ପବିତ୍ର ଦେହେ ପୁଣ୍ୟ ତୀର୍ଥେ। ଭ୍ରମି କରନ୍ତି ପୁଣ୍ୟତର, ଯାହାଙ୍କ ଚିତ୍ତେ ଚକ୍ରଧର। ତୁଜେ ସ୍ୱଭାବେ ପୁଣ୍ୟ ଦେହ, ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳି, ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ, ଭୂତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି, ବିଦୁର ମନେ ମନେ ଗୁଣି। ସୁହୃଦ ଭାବେ ଭୟ କଲା, ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ, ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା, ବିଚାରି କଲା ମାୟା। ନ କହି ଯଦି ବଂଶନାଶ, ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱବଦନେ ସେ ବିଦୁର, କପଟେ କହଇ ମଧୁର। ଲାଗେନି ସର୍ବକୁଶଳ ଯା ପ୍ରସାଦେ, କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି, କେତେ ହେଁ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ, ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମ ରାଜା, ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ, ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା, କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ, ଏବେ ହଉ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ଶାପ ପାଇ, ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ, ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର, କରନ୍ତି ଦେବ ଦୀନକର। କୁଳରକ୍ଷକ ପରୀକ୍ଷିତ, ଜାଣି ନିଶ୍ଚିନ୍ତ ଧର୍ମ ସୂତ। ଏବେ ପାଣ୍ଡବ ପାଞ୍ଚ ଭାଇ, ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ ଜଡ଼ି, ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମ ସୂତ, ମିଳିଲା କାଳ ବିପରୀତ।
କେହି ନ ଜାଣେ ଗତି ତାର, କେହି ନ ଜାଣେ ଗତି ତାର, ଅବ୍ୟକ୍ତ ଈଶ୍ୱର। ଧୂମେ ପୁରିଲା 10 ଦିଶ, ବିଦୁର ଦେଖି ପାଇ ତ୍ରାସ, ବସିଲା ଧୃତରାଷ୍ଟ୍ର ପାଶେ, ଜ୍ଞାନ ସେ କହଇ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର, ଚଳ ତୁ ବେଗେ ତେଜିପୁର, କାଳ ମିଳିଲା ଭୟଙ୍କର, ବିଷ ଆକାଶ ଅନ୍ଧକାର, ଏଥକୁ ପ୍ରତିକ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା, ଏ କଳି କାଳ ପ୍ରକାଶିଲା, ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ, ଜନ ସମ୍ପଦ ବହି ତଳେ, ସଂହାର କରିବ ଏ ବଳେ, ଦେବ ଦାନବ ମହାବଳ, କ୍ରୁଧ ପ୍ରତାପୀ ଯୁବାବାଳ, ଯାହାର ଦର୍ଶନ ମାତ୍ରେ, କଦଳୀ ପତ୍ର ଦେହେ ବାତେ, ଭୟେ କମ୍ପନ୍ତି ଥରହର, କାତରେ ନେତୃ ବହେ ନୀର, ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ, ଯେ ହୁଏ ବିମୁକ୍ତ ବନ୍ଧନ, ତାହାକୁ ବୋଲି ମହାଜନ। ଦେଖ ତୁମ୍ଭର କର୍ମ ଫଳ, ଆସିଲେ ଭାତୃପୁତ୍ର କୁଳ, ଆୟୁଷ ତୁର ଶେଷ ହେଲା, ମରଣ ନିକଟ ହୋଇଲା, ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ, ବିଶେଷ ଚକ୍ଷୁହୀନ ତୁହି, ବଧିର ବୁଦ୍ଧିହୀନ ହୋଇ, ବିଶୀର୍ଣ୍ଣ ଦନ୍ତ ତୋ ଅଧର, କଫେ ଜଡ଼ିତ କଣ୍ଠସ୍ୱର, ଅନ୍ତରେ ଅଗ୍ନିମନ୍ଦ ହୋଇ, କର୍ଣ୍ଣ ଭୋଜନ ନ ଜିରଇ, ପ୍ରାଣୀ ଜୀବିତ ଆଶା ଯେତେ, ସେ ତାକୁ କରିବ ଆୟତେ, ଯେଉଁ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ, ତାର ବର୍ଜିତ ପିଣ୍ଡେ ଆଶା, ଶ୍ୱାନର ପ୍ରାୟ ତୋ ଭରସା, କୁମତି ଜନ ସଙ୍ଗେ ଭାଳି, ତୋର କୁମରେ କଲେ କଳି, ପାଣ୍ଡୁର ପଞ୍ଚପୁତ୍ର ମାରି, ମୁନ୍ଦିବେ ବୋଲି ପ୍ରାଜଶିରି, ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ, ଭୀମକୁ ବିଷ ଲଡୁ ଦେଲେ, ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା, ଯତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ନ ମଲେ, ପୁଣି କପଟ ପୋଷା କରି, ଧନ ସମ୍ପଦ ରାଜ୍ୟ ହରି, ଦ୍ରୌପଦୀ କେଶ ଧରି ବଳେ, ବିବତ୍ସ କଲେ ସଭା ତଳେ, ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲେ, ସେ କି ତାହାଙ୍କ ଚିତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ, ତାହାଙ୍କ ଦତ୍ତ ଅନ୍ନ ଖାଉ, ସେବକ ପ୍ରାୟ ଗୃହେ ଥାଉ, ତୋର ବୟସ ଆଉ କାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି, ଦିନକୁ ଦିନ ତନୁ କ୍ଷୀଣ, ଯେ ସନେ ପୁରୁଣା ବସନ, ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ, ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର, ଏହା ବିଚାରି ଯୋଗ ବଳେ, ହରିଭକତ ସଙ୍ଗ ମିଳେ, ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ, ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ, ଉତ୍ତର ପଛେ ଚଳ ବେଗେ, ପତ୍ନୀ ସಮೇତେ ମୋର ସଙ୍ଗେ, ମୁହିଁ ଉଦାସୀ ପଣେ ବନେ, ସେବି ବି ତୋତେ ଅନୁକ୍ଷଣେ, ଦେଖ ଏ କାଳ ଭୟଙ୍କର, ସତ୍ୱ ହରିବ ପ୍ରାଣୀଙ୍କର, ଏମନ୍ତେ ବିଦୁରର ବାଣୀ, ସେ ଅନ୍ଧଦୂତ ରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଜଡ଼ ଛାଡ଼ି, ବନ ଗମନେ ଚିତ ବଢ଼ି, ବିଷ୍ଣୁର ମାୟା କରି ଦୂର, ନବରୁ ହୋଇଲା ବାହାର, ପତିତ ବନବାସ କଥା, ଶୁଣି ସାନନ୍ଦେ ପତିବ୍ରତା, ବିଦୁର କନ୍ଧେ ଦେଇ କର, ନଗରୁ ହୋଇଲା ବାହାର, ମନ ଆନନ୍ଦେ ବେନି ଜନେ, ପଶିଲେ ହିମାଳୟ ବନେ, କ୍ଷତ୍ରିୟ ଯେହ୍ନେ ମହାଯୁଧେ, ବସଇ ମନର ସାନନ୍ଦେ, ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ, ସନ୍ଧ୍ୟାଦି ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି, ଗୁରୁ ବନ୍ଦନ ପୂଜା ଅର୍ଥେ, ଗୃହେ ପଶିଲେ କୃତ କୃତ୍ୟେ, ଗୁରୁ ଭୁବନେ ଯାଇ ମିଳି, ହସ୍ତରେ ଘେନି ଅର୍ଘ୍ୟ ଥାଳି, ତକ୍ଷଣେ ଦେଖି ଶୂନ୍ୟ ଘର, କାତରେ ମନେ ନୃପବର, ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁ ଜନେ ଗଲେ କାହିଁ, କେହି ଯେ ନ ଶୁଣେ ବଚନ, ଭୟେ ଚାହାନ୍ତି ଛନ ଛନ, ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ, ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମୋ ନଦିଶେ, ଲୋଚନେ ନଦୀ ସଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ, ପୁତ୍ରଙ୍କ ମରଣେ ଦୁଃଖିତ, ଏ ବଣ ଦେଶେ ଉପଗତ, ନପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ, ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତାତ ତ୍ରାସେ, ଦୁଃଖ ସାଗରେ ନିମଜିଲେ, ମୋର ଦୁଷ୍କୃତ କର୍ମ ଫଳେ, ସୁତ ଉବାଚ, ଧର୍ମନନ୍ଦନ ବାକ୍ୟ ଶୁଣି,
ସାରଥି ନ କହ ଇ ବାଣୀ ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁଜଳ ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରି ଧୃତରାଷ୍ଟ୍ରର ହତ୍ୟାଗ କହଇ ଯୁଧିଷ୍ଠିର ଆଗ ସଜବାଚ ଶୁଣ ହୋ ରୂପ ଚୂଡ଼ାମଣି ତୁହର ପିୟର ଜନନୀ ରଜନୀ କାଳେ ଗଲେ କାହିଁ ସର୍ବଥା ନ ଜାଣଇ ମୁହିଁ ମୋର ଜୀବନ ଦୁଃଖ ଘରେ ବୁଡ଼ିଲା ଦୁର୍ଗମ ସାଗରେ ଏମନ୍ତେ କହୁ ମନ ଖେଦ ଗଗନେ ସୁରେ ବୀଣାନାଦ ଶୁଣି ଚାହିଁଲେ ଅନ୍ତରିକେ ନାରଦ ଦିଶିଲେ ପ୍ରତ୍ୟକ୍ଷେ ତୁମ୍ଭରୁ ଅଛି ତାଙ୍କ ସଙ୍ଗେ ବୀଣା ବିନୋଦ ବାଦ୍ୟ ରଙ୍ଗେ ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୁମ ପନ୍ତି ବହି ଆନନ୍ଦେ ଅଶ୍ରୁଜଳ ପୁରେ ମିଳିଲେ ରାଜାର ଛାମୁରେ ଦେଖି ସାନନ୍ଦନ ରୂପମଣି ଅନୁଜ ସଙ୍ଗେ ପାଦେ ନମି ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ ଚରଣ ପୂଜି ବିଧି ମତେ କହନ୍ତି ନାରଦ ବ୍ରତେ ଯୁଧିଷ୍ଠିର ବାଚ ଭୋ ବ୍ରହ୍ମାସୁତ ଶୁଣ ଭଲେ ମୋ ତାତ ମାତ କେଣେ ଗଲେ ମୋର କରମ ଦୁଃଖ ଗୁଣ ଭୋ ମୁନି ତୁମ୍ଭେ ଭଲେ ଜାଣ ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେଶନେ ଗଭୀର ଜଳେ ନାବ ଥୋଇ ନାବିକ ଦେଶନେ ପଳାଇ ସେ ମତେ କରିଗଲେ ମୋତେ ଅଧିକ କହିବି ମୁଁ କେତେ ହୋଇନ ଏବେ କର୍ଣ୍ଣଧାର ଦୁଃଖ ସାଗରୁ କର ପାର ନାରଦ ବାଚ ରୂପ ଶୋକ ତୁ ନ କର ଈଶ୍ୱର ବସ ଏ ସଂସାର ପ୍ରାଣୀ ଭି ଆଇ ମାୟା ଯୋଗେ ଖେଳଇ ସଂଯୋଗ ବିଯୋগে গরুনা শিকা জেনে বিন্ধি আকর্ষি চর্ম রজ্জু বাঁধি সে প্রাণী জেনে ভার বহে অন্তরে দুঃখ খেদ বসহে ক্রীড়া কন্দুক ক্রীড়া সরঙ্গে ভ্রমই সংযোগে বিযোগে যে দান পড়ই যে মন্তে কন্দুক চলে সেই মতে ঈশ্বর ইচ্ছারু সংসার এ গুরু দীক্ষা পথ হাসার তু রাজা তোতে হেন জাণু ସଂସାର ସତ୍ୟ ପ୍ରାୟ ମଣୁ ସତ୍ୟ ବା ମିଥ୍ୟା ବେନି ପଥେ ଶୋକ ନ କରି ପାରୁଚିତେ ଯଦି ତୁ ଜୀବ ସତ୍ୟ ମଣୁ ଦେହ ନିତ୍ୟ ପରିମାଣୁ ଅଥବା ବ୍ରହ୍ମ ଭାବ ବହୁ ସ୍ନେହ ଛାଡ଼ିଲେ ଶୋକ କାହୁଁ ଏଣୁ ଅଜ୍ଞାନ ଜଡ଼ମତି ବ୍ୟାକୁଳ ଛାଡ଼ ହେରୁପତି ତୁଜେ ବିଚାରୁ ସ୍ନେହ ଭାବେ ମୋ ବିନେ କେମନ୍ତେ ବଞ୍ଚିବେ ଏ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହିଁ ପର ପ୍ରାଣ ରଖି ଉରଗ ଗଳି ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ ଦେଖ ପ୍ରତ୍ୟକ୍ଷ ରୂପବର ବିଷ୍ଣୁର ମାୟା ଖେଳ ଘର ସ୍ୱଭାବେ ନାହିଁ ଯାର ହସ୍ତ ଥିଲାର ସେ ଆୟତ ଦ୍ୱିପଦ ଚତୁଷ୍ପଦ ଯେତେ ନିପଦେ ତାହାଙ୍କ ଆୟତେ ବଡ଼ଙ୍କ ଭକ୍ଷ ହୁଅନ୍ତି ସାନେ ସେ ନାଶ ଜାନ୍ତି ଅନ୍ୟମାନେ ଏ ଜୀବଙ୍କ ଆହାର କେବଳ ନିର୍ବଳ ବିଚାର ଏକ ଆତ୍ମା ନରହରି ଭାବେ ଅଶେଷ ଦେହେ ପୁରୀ ଅନ୍ତର ବାହାରେ ପ୍ରକାଶ ସେ ଭୋଗ୍ୟ ଭୋକ୍ତା ଋଷିକେଶ ଏ ମାୟା ଦୁରନ୍ତ ତାହାର କେ କରିପାରିବ ଗୋଚର ସେ ହରି ନିତ୍ୟ ବିଶ୍ୱରୂପେ ନବ ଶରୀରେ ମୋହକଳ୍ପେ ଭାରା ନିବାରେ ତନୁ ଧରି ଦୁର୍ଜନ ସମୂହ ସଂହାରି ନିଜ ଜନଙ୍କୁ ରକ୍ଷା କରେ ଏ ମନ୍ତେ ସଂସାର ବିହରେ ଦେବଙ୍କ ଚିତ୍ତ କରି ତୋଷ ଅଳ୍ପ ଅଛି ଅବଶେଷ ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର ଏବେ ହଉ ଶୁଣ ମହାରଥା ତୋତା ତ ଜନନୀ ବ୍ୟବସ୍ଥା ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି ହେ ହିମ ସେ ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ ସେ ସପ୍ତ ସ୍ରୋତ ସୁର ନଦୀ ଭାରତ ଖଣ୍ଡେ ଯେ ପ୍ରସିଦ୍ଧି ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ କେବଳ ଜଳ ଗ୍ରାସ ବକ୍ଷୀ ଶରୀରେ ଜୀବ ଆତ୍ମା ରଖି বিগত রাগ ইন্দ্রিগণে প্রণবে নিঃশ্বাস ধারণে দৃঢ় আসনে বসি ধীরে ইন্দ্রিয় রুন্ধিণ শরীরে সর্ব বিষয় রস তেজি হরিচরণ ভাবে ভজি মনু ছড়াই তিনি গুণে সমাধি গোবিন্দ চরণে বিজ্ঞান আত্মজ্ঞানে ভরি জীব পরম এক করি প্রবেশী অনাহত পুরে গোবিন্দ নাম ধরি ধীরে বিচার জেনে কুম্ভটাকাশ মহাকাশরে তা প্রবেশ ত্রিগুণ মায়া নাশ করি বসই ইন্দ্রিয় সংহরি সর্ব বিষয় যোগ বলে নিবারি আসন নিশ্চଳ ସ୍ଥାଣୁ ପ୍ରାୟ ଲକ୍ଷୀ କିଏ ବା ତାରେ ବିଘ୍ନ ଇଛି ଆଜ ମୁଁ ପଞ୍ଚଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ ରଜନୀ କାଳେ ବୃକ୍ଷ ମୂଳେ ଯୋଗାଗ୍ନି ବଳେ ପର୍ଣ୍ଣଶାଳେ
ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର ତକ୍ଷଣେ ସ୍ୱାମୀ ଧରି କୋଳେ ଦଗଦ ହୋଇବ ଅନଳେ ତା ଦେଖି ବିଦୁର ଶରୀର ହରସ ଶୋକରେ କାତର ହୃଦେ ସୁମରି ନରହରି ବେଗେ ସେବନୁ ଅପସରି ତୀର୍ଥ ସେବନେ ଆଗମନ କରିବ ଶୁଣ ହେ ରାଜନ। ଯେମନ୍ତେ ରାଜା ଆଗେ କହି ତୁମ୍ଭୁରୁ ଚୁଲେ ବୀଣାବାଇ ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି ତତ୍ତ୍ୱବଚନ ହୃଦେ ଧରି ସର୍ବ ସଂଶୟ ଦୂର ହରି ରାଜ୍ୟପାଳନେ ଦୃଢ଼ ଚିତେ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନାମିଷୋପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦो ନାମ ତ୍ରୟୋଦଶ ଅଧ୍ୟାୟ ଚତୁର୍ଦଶ ଅଧ୍ୟାୟ ଚଉଦେ ନାନାଦି ଅରିଷ୍ଟି ଦେଖୁଣ ବ୍ୟାକୁଳ ଯୁଧିଷ୍ଠି ଅର୍ଜୁନ ମୁଖରୁ ଶୁଣିଲେ ଶ୍ରୀକୃଷ୍ଣ ଲୀଳା ସମ୍ଭରିଲେ ସୁତବାଚ ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ ବନ୍ଧୁବାନ୍ଧବ ତୋଷ ଆସେ ସ୍ନେହ ଜଡ଼ିତ ମୋହ ପାଶେ ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି ସଂସାର ଯାର ଖେଳ ଘର ବ୍ରହ୍ମା ଶଙ୍କରେ ଅଗୋଚର ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ କେତେ ହେମାସ ତହିଁ ରହି କୃଷ୍ଣର ପାଦେ ଚିତ୍ତ ଦେଇ ହେମତେ ଗଲା ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତେ ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖେ ତ୍ରାସେ କାଳର ଗତି ବିପରୀତ ଅଧର୍ମେ ପ୍ରାଣୀଙ୍କର ଚିତ ପାପ ଆଚାର କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ ମିତ୍ର ସୁହୃଦ ସଠମତି ପିତାମାତା ଯେ ଭ୍ରାତାଜ୍ଞାତି ସ୍ୱାମୀ ଭାରିଜା ପୁତ୍ର ମିଳେ ରାତ୍ର ଦିବସ କଳି କଲେ ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ରୂପବର ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ ଯୁଧିଷ୍ଠିର ବାଚ ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ ଏବେ ଶପଥ ମାସ ଗଲା ତେବେ ହେଁ ଅର୍ଜୁନ ନଇଲା କିବା କେବଳ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ କିଏ ତୁମର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି ଏହା ତ ଜାଣି ନ ପାରଇ ଭୟ ବ୍ୟାକୁଳ ମୋର ଦେହି ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ ସେ ହରି ସେ ସ୍ନେହ ଅପ୍ରମାଦେ ମୁଞ୍ଜେ ବସିଲି ରାଜପଦେ ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ ତାହାର ଭଲେ ଭଲ ମୋର ସେ ହରି ଶରଣ ସୁଦର ଦେଖ ପ୍ରତ୍ୟକ୍ଷ ବୃକୋଦର ଦିଶେ ଆକାଶ ଅନ୍ଧକାର ବିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ ଭୂମି ଆକାଶ ପ୍ରାଣୀ ମନ ଭଏ କମ୍ପନ୍ତି ଛନ୍ନ ଛନ୍ନ ମୋର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେ ନେବାତେ ଅରିଷ୍ଟ ସୂଚକ ସ୍ୱଭାବ ଯେ ନିକଟେ ଦୁଃଖ ଦେବ ଉରୁଲୋଚନ ବାହୁ ମାନ ବାମ ମୋ ସ୍ଫୁରେ ଘନ ଘନ ଭୟ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷ କୃପୋଦର ରବି ଉଦୟ କାଳେ ଆସି ସୁଗାଳ ଜୁଠେ ବସି ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି କରନ୍ତି ଭୟଙ୍କର ନାଦ ଏ ସେ ସୂଚକ ପରମାଦ କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ ସୁଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ ଏ ମୋର ଗଜ ସ୍ୱଦେତେ ମୋତେ ଚାହାନ୍ତି ଅସୁନେତ୍ରେ ଯମର ଦୂତ ଉଲୁକ ମୋର ଆଗେ ବସି ଶବଦେ କମ୍ପାଏ ମେଜିନି ମୋର ଚାହାନ୍ତେ नो ହେତୁନି ପ୍ରତି ଉଲୁକ ମୁଁ ଖରାବେ ରାବଇ ଭୟଙ୍କର ଭାବେ ଏହାଙ୍କର ବେ ଶୂନ୍ୟମହି ପ୍ରଜାଏ ନ ରହିବେ କାହିଁ ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ ପର୍ବତ ତୁଲେ ବସୁନ୍ଧରି କମ୍ପଇ ଘୋର ନାଦ କରି ନିର୍ମେଘେ ନିର୍ଗାଧ ଶୁଭଇ ବିଜୁଳି ତେଜ ଝଟକଇ ବାୟୁ ବହଇ ଖରତର ଜୁଳିରେ ଦିଗ ଅନ୍ଧକାର ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଦ୍ଧ ଦିଗେ ଦିଶନ୍ତି ଭୂତ ଗଣେ ଯେନେ ପୂରିତ ଅଗ୍ନିବାଣେ क्षिबुत दिशे नदी नद करती सिंधु प्राय नाद जंतुଙ୍କ मन से हि मते अद्भुत पुरीला जगते अनल लिभे भूत धारे काल की प्रवेश संसारे बसा न करे क्षीर पान गाई न करे क्षीर दान तृण न चरी अश्रुमुखे वृषभ गोष्ठेर हे दुखे हरसे न कर इनाद देख अद्भुत परमाद देवता प्रतिमा चंचले रोदंती तनु घर्म झले ए जनपद ग्राम स्थान
ଏ ଜନପଦ ଗ୍ରାମ ମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନେ ମୁହିଁଜା ଦେଖଇ ନୟନେ ସର୍ବେ ଦିଶନ୍ତି ହତ ଶିରି ଚଳ ଚଞ୍ଚଳ ବନଗିରି ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଏ ମନ୍ତ ବିଚାରଇ ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ ସେ ପାଦ କିବା ଶୂନ୍ୟ ଗଲା ଅବନି ଏମନ୍ତ ଦିଶିଲା ସୁତବାଚ ଏମନ୍ତ କହୁଁ ଭୀମ ଆଗେ ଧର୍ମନନ୍ଦନ ଉଦବେଗେ ଭଏ କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲା ଅର୍ଜୁନ ରାଜା ଚରଣ ତଳେ ପଡ଼ି ଅଜ୍ଞାନୀ ନମସ୍କାର ହୁଡ଼ି ଲୋଚନୁ ବହେ ଅଶ୍ରୁଜଳ ଦେହେ ବ୍ୟାପିଛି ଶ୍ରମ ଝାଳ ଅର୍ଜୁନ ଦେଖି ଧର୍ମସୂତ ତକ୍ଷଣେ ଛାଡ଼ି ଭୀମ ହସ୍ତ ନିଷେଧେ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ ବନ୍ଧୁ ହୃଦ ମଧ୍ୟ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ ଓಂ ନମୋ ଭଗବତେ ବାସୁଦେବାୟ ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନର ହରି ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନବଦନେ ରୂପମଣି ଯୁଧିଷ୍ଠିର ଉବାଚ ଶୁଣ ଅର୍ଜୁନ ସାବଧାନେ ଦ୍ୱାରକାପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ ଯାଦବ ବଂଶ ଦେଶ ପତେ ସୁରମୋହର ମାତାମହ ସୁରମୋହର ମାତାମହ ସେ ଭଲେ ଅଛନ୍ତି କି କହ ମାତୁଳ କ୍ରୂରର ତୁଲେ ସୁଗୃହେ ଅଛନ୍ତି ନା ଭଲେ ଦେବକୀ ଆଦି ନାରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ ଦେବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ ତାର କୁମର ନିରୁଦ୍ଧ ଅତି ଗମ୍ଭୀର ମହାଯୋଧ ସୁଷେଣ ସୁମିତ୍ର ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ ବୃଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ତେ ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି କରୁଣା ସିନ୍ଧୁ ନନ୍ଦ ବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟ ବ୍ରହ୍ମରାଶି ଲୋକମଙ୍ଗଳ କ୍ଷେମ ଅର୍ଥେ ଯାହାର ଜନ୍ମ ଏ ଜଗତେ ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତରାମ ତୁଲେ ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ ଯାର ଚରଣେ ସେବା କରି 16 କୃଷ୍ଣ ନାରୀ ସତ୍ୟାର ଛଡ଼େଇ ଇନ୍ଦ୍ରଜିଣୀ ନନ୍ଦନ ବନୁ ଚକ୍ରପାଣି ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ ଯାହା ବିଳସେରି ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି ସହସ୍ରେ ଶାଖା ପରିମାଣି ନାରୀନ୍ତି ଦେଲେ ଚକ୍ରପାଣି ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମୋହିତଳେ ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମାକ୍ରମନ୍ତି हे भ्रात शुण ମହାଭୁଜ ତୁ ମୋତେ ଦିଶୁ ହତ ବୀର୍ଯ୍ୟ ଲଭିଲା ବସ୍ତୁ କେଣେ ଗଲା ତୋତେ ଅବଜ୍ଞା କେବା କଲା ଚିରପ୍ରବାସେ ଦୁଃଖ ଚିନ୍ତା ତେଣୁ ବା ଦିଶୁ ମଳିନତା କେବା ଭର୍ଚ୍ଛନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ ଅର୍ଥି ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କିଅ ବା ନ ଦେଲୁ ବୃଦ୍ଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦୁଃଖୀ ରୋଗେ ପୀଡ଼ିତେ ଯେ ରୋଦନ୍ତି ବା ଶରଣ ପଶନ୍ତି ଏହାଙ୍କୁ ଦୟା ବା ନ କଲୁ ତେଣୁ ତୁ ଅଶୁଭ ଦିଶିଲୁ ଅଗମ୍ୟା କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଜନ ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ ତୁ ମନେ ଦୁଃଖ ଏହା ବିନେ କେବେ ହେନ ଘଟେ ମୁଁ ମଣେ ହରିଚରିତ ସୁଧାବାଣୀ ଗୋ ଶୁଣି ସଂସାରୁ ତର ପ୍ରାଣୀ ଗୋ କହିବି ପ୍ରଜଗନ୍ନାଥ ଗୋ ପ୍ରଥମ ସ୍କନ୍ଧେ ଭାଗବତ ଗୋ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦଶୋऽଧ୍ୟାୟ ପଞ୍ଚଦଶ ଅଧ୍ୟାୟ ପଞ୍ଚଦଶରେ ଯୁଧିଷ୍ଠିର
ଆଗମ ଦେଖିଣ କଳିର ପରୀକ୍ଷେ ଦେଇ ରାଜ୍ୟଭାର ସ୍ୱର୍ଗେ ଚଳିଲେ ରୂପବର ସୁତବାଚ ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ ଯେତେ କହିଲେ ଧର୍ମସୂତ ଶକୁନ ଦେଖିବି ପରିତଉ ନମୋ ଭଗବତେ ବାସୁଦେବାୟ ଓಂ ସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ପ୍ରମ ଦରିତୁଡଂ ସୁଦଂ ମମ ଦୋଷନ ବିଦ୍ୟତେ ହରି ଓಂ ତତ୍ସତ୍ ଏ ଜଗନ୍ନାଥ ଅନୁରେ ଏ ଅନୁ ଏଇଠି ବନ୍ଦ କରିଦେଲୁ ଶ୍ରୀମଦ ଭାଗବତ ଗୀତା ପଢିବା ଯେ ସେଇଟା ଆଉଥରେ କରିଦେଲୁ ଏ ସାଙ୍ଗେ ସାଙ୍ଗେ